ଏକ ଶୁଭ ସୂଚନା ଓଡ଼ିଶାର ସମସ୍ତ ସିନେପ୍ରେମୀଙ୍କ ପାଇଁ ରହିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଫାଇଭ୍ ଷ୍ଟାର ଫିଲ୍ମ ଆଣ୍ଡ ଓଟିଟି ଆୱାର୍ଡ଼ ଏ ବର୍ଷ 12 ତାରିଖ ଦିନ ସନ୍ଧ୍ୟା 6ଟାରେ ଉତ୍କଳ ରଙ୍ଗମଞ୍ଚରେ ଆୟୋଜନ କରାଯାଇଛି। ଏକ ନିଆରା କାର୍ଯ୍ୟକ୍ରମ ହେବ। ଏଇଥିପାଇଁ ଚଳିତ ବର୍ଷ ଆପଣମାନଙ୍କର ଜାଣିବା ପାଇଁ ମୁଁ ଜଣାଉଛି ଯେ ଏଥିରେ ବାହାରୁ ମାନେ ବଲିଉଡ଼ରୁ ଏବଂ ବିଶେଷ କରି କୋରିଆନ ସୁପରଷ୍ଟାର କୋରିଆନ ଡିରେକ୍ଟର ଇଣ୍ଟରନ୍ୟାସନାଲ ଲେଭେଲରେ ଯାହାଙ୍କର ଅନେକ ନାଁ ରହିଛି ସେମାନେ ଆସି ଆମ ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ହେବେ। ଏବଂ ଏ ଯେଉଁ ଆୱାର୍ଡ଼ ସେରିମୋନି ଏକ ଓଡ଼ିଶାର ଏକ ଭିନ୍ନ ସ୍ୱାଦର ସେରିମୋନି ହେବ। ଯେଉଁ ଆର୍ଟିଷ୍ଟମାନେ ବର୍ଷ ସାରା ହାର୍ଡ଼ୱାର୍କ କରି ନିଜର ନିଷ୍ଠାକୁ ପରିଚୟ ଦେଇଛନ୍ତି ସେମାନଙ୍କୁ ବହୁତ ଛାନଭିନ୍ କରି ସେମାନଙ୍କୁ ଏ ଆୱାର୍ଡ଼ ଦିଆଯାଉଛି, ଯାହାଦ୍ୱାରା ଶିଳ୍ପୀମାନଙ୍କର ମାନ ବଢ଼ିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବାର ପାହାଚ ପାହାରେ ପାହାଚ ବଢ଼ିବାର ସୁଯୋଗ ମିଳିବ। ଏହା ହେଉଛି ଫାଇଭ୍ ଷ୍ଟାର ଫିଲ୍ମ ଆଣ୍ଡ ଓଟିଟି ଆୱାର୍ଡ଼ର ମୂଳ ଲକ୍ଷ୍ୟ ଏବଂ ଏହାକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ବି ଚଳଚ୍ଚିତ୍ର ସହିତ ବହୁ ପୁରୁଣା ସମ୍ପର୍କ ସମସ୍ତଙ୍କ ରହିଛି। ତେଣୁ ଆଶା ବାନ୍ଧିବୁ ଓଡ଼ିଶାର ସମସ୍ତ ଶ୍ରୋତାମାନେ ଦର୍ଶକମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଏ ବର୍ଷ ଆମେ ବହୁତ ହାଇ ଲେଭେଲରେ କରିବାକୁ ପ୍ଲାନ୍ କରିଛୁ। ମୁଁ ଚାହିଁବି ଆପଣ ଅଲ୍ ମିଡ଼ିଆ ଭାଇମାନେ ତାଙ୍କୁ ସପୋର୍ଟ କରନ୍ତୁ। ଆସନ୍ତା 12 ତାରିଖ ସନ୍ଧ୍ୟା 6 ଘଟିକା ଉତ୍କଳ ମଣ୍ଡପରେ ଆମେ ଶୋଟି କରାଯାଉଛୁ। ଯାହା ଥିଲେ ଫାଇଭ୍ ଷ୍ଟାର, 4 ଥିଲେ ଆଉ ଜଣେ ଆଡ଼୍ ହେଲେ ଆମର ସେଇ ଶୋର ନୂଆ ଆଡ଼୍ ହେଲେ ଆଡ଼ଭାଇଜର ଆମର ପ୍ରଶାନ୍ତ ବଡ଼ ସାର୍, ଏମିନେଟ୍ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ସୁପରଷ୍ଟାର ରାଇଟର ଆଣ୍ଡ ଡାଇରେକ୍ଟର ଲିରିସିଷ୍ଟ ଡକ୍ଟର ରଜନୀ ରଞ୍ଜନ, ଆଉ ଆମର ସାଙ୍ଗରେ ଅଛନ୍ତି ମାର୍ଥା ଭାଇ ଆମର କନ୍ଭେନର, ଶାଶ୍ୱତ ଯୋଶୀ, ଆଉ ମୁଁ ନିଜେ, ଆମର ଡିଜାଇନର ଅମିତ ଘୋଷ ଏ ବର୍ଷ ଆମ ସହିତ ନୂଆ ଆଡ଼୍ ହୋଇଛନ୍ତି। ଏ ବର୍ଷର କାରଣ ହେଉଛି ମୁଖ୍ୟ ଆମ ଶୋର ଅଫତାବ ଶିବଦର୍ଶିନୀ ଆଉ ଭୋଜପୁରୀ ଗୁଡ଼ିଏ ଷ୍ଟାର ଆସିଛନ୍ତି, କୋରିଆନ ଷ୍ଟାର ଆସିଛନ୍ତି। ଆପଣ ଦେଖିବେ ଶୋ ଏ ବର୍ଷ ଅଲଗା ଲେବୁଲ୍ରେ ଶୋ ହେବ ଆମ ଆୱାର୍ଡ଼ ଶୋ। ଆପଣ ଲାଗିବେ ଗୋଟେ ରିଏଲି ଗୋଟେ ବଲିଉଡ଼ ଶୋ ହେଉଛି। ଆମେ ବହୁତ ଚେଷ୍ଟା କରୁଛୁ ଶୋଟି ଭଲ କରିବା ପାଇଁ ଆଉ ନିହାତି ଭଲ ହେବ। ଥ୍ୟାଙ୍କ ୟୁ ସୋ ମଚ୍।